ଜୟ ଶ୍ରୀକୃଷ୍ଣ। ଆଜି ହେଉଛି କଳାକାହ୍ନୁଙ୍କର ଜନ୍ମଦିନ, ଜନ୍ମାଷ୍ଟମୀ। ସେ ଉପଲକ୍ଷେ ଆଜି ଆମେ ପୁରୀ ବଡ଼ଦେଉଳକୁ ବୁଲିବା ପାଇଁ ଯିବା। ତ ସାଙ୍ଗମାନେ, ଭିଡ଼ିଓ ମୋର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଏବେ ଦେଖ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦେଖାଗଲା, ଆପଣମାନେ ବି ଦେଖିପାରୁଥିବେ। ଜୟ ଜଗନ୍ନାଥ। ଆଜି ହେଉଛି ଜନ୍ମାଷ୍ଟମୀ। ସେହି ଉପଲକ୍ଷେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର କି ସୁନ୍ଦର ଭାବରେ ଦେଖ ସଜା ହୋଇଅଛି। ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଅଛି, ଆପଣମାନେ ବି ଦେଖିପାରୁଥିବେ। ଏ ହେଉଛି ଅରୁଣ ସ୍ତମ୍ଭ। ଏହି ଅରୁଣ ସ୍ତମ୍ଭ ଉପରେ ପ୍ରଭୁ ଅରୁଣ ଦେବତା ବସିଛନ୍ତି। ସେ ହେଉଛନ୍ତି ଗରୁଡ଼ ଦେବତାଙ୍କର ଭାଇ। ଏବେ ଆମେ ପତିତ ପାବନଙ୍କର ଦର୍ଶନ କରିବା। ଏ ହେଉଛି ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି। ଜୟ ଜଗନ୍ନାଥ। ଯେଉଁ ଭକ୍ତ ବନ୍ଧୁମାନେ ଜଗନ୍ନାଥଙ୍କ ଦର୍ଶନ କରିପାରନ୍ତି ନାହିଁ, ସେଇ ପତିତ ପାବନଙ୍କୁ ଦର୍ଶନ କରି ଶାନ୍ତି ଲାଭ ପାଆନ୍ତି। ଏବେ ମା ଲକ୍ଷ୍ମୀ ଠାକୁରାଣୀକି ଦେଖିବା। ମା ଲକ୍ଷ୍ମୀ ଠାକୁରାଣୀ ମନ୍ଦିରର ସିଂହଦ୍ୱାର ସାମ୍ନାରେ ବିରାଜମାନ କରିଛନ୍ତି। ଆପଣମାନେ ଯେବେ ଆସିବେ, ଏ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଗୋଟିଏ ପ୍ରଣାମ କରି ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବେ ଆମେ ଭକ୍ତମାନଙ୍କ ନିକଟକୁ ଯିବା। ଦେଖ, ଏହିଠାରେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଆଜି ଜନ୍ମାଷ୍ଟମୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟିକେ ଦର୍ଶନ କରିବେ। କାହିଁକି ନା ଜଗନ୍ନାଥ ଯିଏ, ଶ୍ରୀକୃଷ୍ଣ ସିଏ। ତ ଆପଣମାନେ ବି ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ। जगन्नाथ भगवान के, भक्त भगवान के, भक्त माता के, दर्शन महाराज के, लक्ष्मी माता के, दुर्गा माता के, सरस्वती माता के, सुधा हनुमान के, यहाँ रामचंद्र के, चंद्र भगवान के। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ ଠାକୁର ଆପଣମାନଙ୍କୁ ଭଲରେ ରଖିଥାନ୍ତୁ।